ବନ୍ଧୁଗଣ, ଆମେରିକାର ଜଙ୍ଗଲ ଭିତରୁ ଦୁଇ ମାଠିଆର କାହାଣୀ ଶୁଣାଉଛି। ମା ସବୁଦିନେ ଦିଟା ମାଠିଆ ଧରି ନଦୀ କୂଳକୁ ଯିବ ଆଉ ଦିଟା ମାଠିଆରେ ପାଣି ଭର୍ତ୍ତି କରି ଗୋଟେ ମାଠିଆକୁ ଚିମୁଳା କରି ମୁଣ୍ଡ ଉପରେ ରଖି ଆଉ ଗୋଟେ ମାଠିଆକୁ କାଖରେ ଜାକିକିରି ଘରକୁ ଫେରିବ। କିନ୍ତୁ ଗୋଟେ ମାଠିଆରେ କଣା ହେଇଯାଇଥାଏ, ଛେଦ ହେଇଯାଇଥାଏ, ସେଥିରୁ ପାଣି ଗଳି ଯାଇଥାଏ। କିନ୍ତୁ ମା ଦୁଇଟା ଯାକ ମାଠିଆକୁ ନିଜ ଶିଶୁ ଭଳି ସ୍ନେହ କରି ପାଣି ଭରିବା ପୂର୍ବରୁ ଭଲ ଭାବରେ ବାସନକୁ ମାଜି ଧୋଇ ଉଠି ସସ୍ନେହରେ ଧରି ଫେରୁଥିବ। ଦିନେ କଣା ହୋଇଥିବା ମାଠିଆ କାନ୍ଦି କାନ୍ଦି କହିଲା, "ମା, ମୁଁ ତତେ ସବୁବେଳେ, ଯେତେବେଳେ ତୁ ମୋତେ ସ୍ନେହରେ ମୋତେ ଯେତେବେଳେ ଦରକାର ପଡ଼େ, ସେତେବେଳେ ମୁଁ ତୋ ପାଖରେ ନଥାଏ।" ସେତେବେଳେ ପଚାରିଲା, ମା ପଚାରିଲା, "ତୁ କାହିଁକି କହୁଛୁ?" ନା, "ଦେଖ ନା, ତୁ ତ ପାଣି ଭରି କରି ଆଣୁଛୁ, କିନ୍ତୁ ତୁ ଯେତେବେଳେ ପାଣି ଭରି କରି ଆଣୁଛୁ ନା, ଘରେ ପହଞ୍ଚିଲା ବେଳେ ପାଣି ସେଇଥିରୁ ଅଧା ହେଇଯାଇଥିଲୁ। ମା, ତତେ ପୁରା ପାଣି ଦରକାର। ତୋର ମୁଣ୍ଡ ଉପରେ ଥିବା ଭାଇ ଉପରେ ପୁରା ପାଣି ଅଛି, ସିଏ ତତେ ପୁରା ଦେଉଛି, କିନ୍ତୁ ମୁଁ ତତେ ପୁରା ପାଣି ଦେଇପାରୁନାହିଁ।" ମା ହସି ହସି କହିଲା, "ମୁଁ ତତେ, ତୁ ମୋତେ କ'ଣ ଦେଉଛୁ? ତୋ ଭିତରେ କ'ଣ କମି ଅଛି, ମୁଁ ତତେ ବାହାରେ ଦେଖାଉଛି।" ସେ ବାହାରକୁ ଗଲା, ଦେଖିଲା ଗୋଲାପ ଫୁଲର ସିଧା ଗମଲା ଲାଗିଛି ଆଉ ସେ ଗୋଲାପ ଫୁଲରେ ବିଭିନ୍ନ ରଙ୍ଗର ଗୋଲାପ ଫୁଲ ଅଛି। ଲୋକ ଆସୁଛନ୍ତି, ବାଗ ବଗିଚା ଦେଖୁଛନ୍ତି। କହିଲା, "ସେ ଯେଉଁ ଗମଲା ମାନଙ୍କୁ ଦେଖୁଛୁ, ଯେଉଁଥିରେ ହସି ହସି ଗୋଲାପ ଫୁଲ ଖେଳୁଛି, ଦେଖୁଛୁ? ତୁ ଭାବୁଛୁ ନା ତୋ ଭିତରୁ ପାଣି କଣାରେ ପଡ଼ିଯାଉଛି ବୋଲି? ସେ ଭିତରୁ ପାଣି କଣାରେ ଗଳୁନି ରେ ବାପ। ସେ ଭିତରୁ ପାଣି ସେ ଗମଲା ଉପରେ ପଡ଼ୁଛି ଆଉ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ମାନେ ଫୁଟି ଉଠୁଛନ୍ତି।" ବନ୍ଧୁଗଣ, ଆମେ ଆମ ଭିତରେ ଥିବା କମି ଉପରେ ଫୋକସ୍ କରୁଛେ। ଆମ ଆଗରେ ଧୋବ ଚାଉଳିଆ ସାର୍ପ ସେଟା ବୁଡ଼ା ସୁଡ଼ା ଆସିକି ଠିଆ ହେଇକିରି ଫୁ ଫା ହୁ ହା ହୋଇ ଦିପଦ ଇଂଲିଶରେ ଝାଡ଼ିଦେଲେ ଆମେ ଡରି ଯାଉଥାଏ। କହେ, "ଦେଖ, ସେ ଲୋକ କେମିତି କହୁଛି, ସେ କେତେ ସ୍ମାର୍ଟ ହେଇଥିବ, ତାର କେତେ ଅଥରିଟି ଥିବ, ଲାଇଫ୍ ଉପରେ ତାର ନଲେଜ ଥିବ। ଆମ ପାଖରେ କିଛି ନାହିଁ, ଆମେ କମି ଅଛି, ଆମର ହଉନି, ବହୁଲ ବହୁଲ।" କିନ୍ତୁ ବନ୍ଧୁଗଣ, ଆଜି ମୋର ଏ କାହାଣୀ ଶୁଣିଲା ପରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ଜୀବନରେ ନିଜର ସଫଳତା ଉପରେ ଷ୍ଟ୍ରେସ୍ ଦେବା ପାଇଁ ବୋଲି ନିଜର କମିଆ ଉପରେ ଫୋକସ୍ କରନ୍ତୁନି, ନିଜର ଷ୍ଟ୍ରେନ୍ଥ ଉପରେ ଫୋକସ୍ କରନ୍ତୁ। ଆମର ଜଣେ ଶିକ୍ଷକ ଥିଲେ, ସେ ସବୁବେଳେ କହୁଥିଲେ, "ବାପରେ, ଏ ଡ୍ରେସ୍ ଭିତରେ ସମସ୍ତେ ଲଗଳା।"